ଭାଇ ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ମୁଁ ଫାଷ୍ଟ ଅପଲୋଡ଼୍ କରୁଛି ମୋର ପୁରୁଣା ଚ୍ୟାନେଲ୍ ଯେଉଁଟାକି କୃଷି କଭର। ସେଠି ବହୁତ ଦିନ ହେଲା ମୁଁ ଅପଲୋଡ଼୍ କରୁନଥିଲି, କାରଣ ମୋର ଅନ୍ୟାନ୍ୟ ମାନେ ଅନ୍ୟ ପ୍ରୋଜେକ୍ଟ ଗୁଡ଼ାକ ମାନେ କରୁଛି, ମାନେ ଅଫିସିଆଲ୍ କାମ, ତେଣୁକରି ମୋତେ ଟାଇମ୍ ହେଉନଥିଲା। ଏବେ ଦେଖିପାରୁଥିବେ ଚାଷ ଟାଇମ୍, ବର୍ଷା ତ ଆପଣମାନେ ଦେଖିପାରୁଥିବେ ମାନେ ଓଡ଼ିଶାରେ ବି ପହଞ୍ଚି ସରିଲାଣି। ଯଦି ଚାଷ ଟିକେ ଟିକେ ଯଦି ଆମେ କରିବା ନାହିଁ, ମାନେ ଆମେ ମୂଳରୁ ତ ଚାଷୀ ଦେଖିପାରୁଥିବେ। ମୁଁ ଆଜି ବଡ଼ି କୁଦାଳ କରିକି ଆସିଛି ଏବଂ ଏ ଭିଡ଼ିଓ ପୁରୁଣା ଚ୍ୟାନେଲରେ ଅପଲୋଡ଼୍ ହେବ। ଆଉ ଯେଉଁଟା କୃଷି କର ବୋଲି ଅଛି ସେଇଠି ବଡ଼ ଚ୍ୟାନେଲ, ସେଇଟା ବହୁତ ଲୋକ ଅଛନ୍ତି, ସେ ସବସ୍କ୍ରାଇବ୍ ଅଛନ୍ତି। ସେଇଠି ମୁଁ କରୁନଥିଲି, ମୋର ଦୁନିଆ ଅଫିସିଆଲ୍ କାମ ବି ଅଛି, ବାକି ମୋର ଟାଇମ୍ ହେଉନଥିଲା। କିନ୍ତୁ ତା ସଙ୍ଗେ ସଙ୍ଗେ ମୁଁ ଏବେ ନିଜେ ତ କାମ କରୁଛି, ଦେଖିପାରୁଥିବେ ଆପଣମାନେ, ତେଣୁ ମୁଁ ଏବେ ଆପଣମାନଙ୍କୁ ମୋର ଯେଉଁ କାମ କ'ଣ କରାହେଉଛି ସେ ବିଷୟରେ ମାନେ ଅପଲୋଡ଼୍ ହେବ। ଦରକାର ପଡ଼ିଲେ ଅନ୍ୟ ଚାଷୀମାନଙ୍କ ଟୁବ୍ ଯାଇକିରି ମେଲ୍କୁ ଯାଇକିରି କଥାବାର୍ତ୍ତା କରିବା, ତେଣୁ ଆପଣମାନେଙ୍କୁ ମଧ୍ୟ କିଛି ଶିଖିବାକୁ ମିଳିବ, ଆମକୁ ମଧ୍ୟ ଶିଖିବାକୁ ମିଳିବ। ମାନେ ଚାଷୀ ମାନେ ଦେଶର ମେରୁଦଣ୍ଡ, ଚାଷୀ ଜାଣିବା ନାହିଁ କରିଦେ। ମୁଁ ବର୍ତ୍ତମାନ ବର୍ତ୍ତମାନ ସରାଇକିରି ମାନେ ସରି ତ ନାହିଁ, ଆଉ ଦୁଇ ଦିନ ତାକୁ ମାନେ ବହୁତ ଅଛି ଜାଗା, ବହୁତ ଅଛି ଦେଖିପାରୁଥିବେ, ବହୁତ ଅଛି ଜାଗା ଆଉ ବାକି ରହିଛି, ଆମେ ସରାଇବୁ। ତ ବର୍ତ୍ତମାନ ଯାଉଛୁ ଏବେ ବର୍ତ୍ତମାନ ଦେଖିପାରୁଥିବେ ଆମର ଗାଜର ପାଇଁ ବେଡ୍ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ। ଗାଜର ମାନେ ଏମିତି କରାଯାଏ, ଆପଣମାନେ ଦେଖିପାରୁଥିବେ ତା'ର ବେଡ୍ କେମିତି, ପ୍ରାୟ ଦୁଇ କି ଦୁଇ, ତା'ର ଗାଡ଼ା ହେଉଛି ପ୍ରାୟ 1 ଫୁଟ ଦେଖିପାରୁଥିବେ। ଏମିତି ଭାବରେ ମାନେ ଗାଜର ବେଡ୍ ପ୍ରସ୍ତୁତ କରାଯାଏ, ତା'ପରେ ଗୋବର ଖତ ଆଉ ଗାଜର ତାକୁ ବୁଣାଯାଏ। ବର୍ତ୍ତମାନ ଆମେ ଆଜିଠୁ ଷ୍ଟାର୍ଟ କରୁଛୁ, ଦେଖିପାରୁଥିବେ ଏଇଟା ହେଉଛି ଗାଜର ବେଡ୍। ଆଉ ବହୁତ ରହିଯାଇଛି ଜମି, ଆଜି ସରିଲା ନାହିଁ, ଆଉ ପୁଣି ନେକ୍ସଟ କାଲିକୁ ଆଉ ଷ୍ଟାର୍ଟ କରିବୁ ଦେଖିପାରୁଥିବେ। ଆଉ ଏଇଠି ଜମିକୁ ଏଇଟା ଦେଖ, ପାଣି ଗଡ଼ିଯିବା ପାଇଁ ପୁରା ଷ୍ଟ୍ରେଟ୍ କରାହେଇଛି। ଆଉ କେତେକ ଜାଗାରେ ଦେଖିପାରୁଥିବେ ସେଇଟାକୁ ପୁରା ତେର୍ଚ୍ଚା କରାହେଇଛି, ସେଇଟା ଦେଖିପାରୁଥିବେ ସେଇଟାକୁ ତେର୍ଚ୍ଚା, କାହିଁକି ସବୁ ଜିନିଷ ସବୁଟା ଯଦି ଷ୍ଟ୍ରେଟ୍ କରିଦେଲେ, ପୁରା ସିଧା କରିଦେଲେ ପାଣିଟା ପୁରା ପ୍ରବଳ ମାତ୍ରା କାଟି ଅନ୍ୟ ଆଡ଼କୁ ମାଟି ସବୁ ଧୋଇ ନେଇଯାଏ, ତେଣୁ ଏଇଟା ଦେଖିପାରୁଥିବେ ଏଇଟାକୁ ତେର୍ଚ୍ଚା କରାହେଲା, ଯେହେତୁ ପାଣି ଟିକେ ମାନେ ରୋକିବା ପାଇଁ ସେଭ୍ ହେବ। ଏମିତି ଦେଖିପାରୁଥିବେ ଏଇଟାକୁ ଟିକେ ବଙ୍ଗା ପଙ୍ଗା କରାହେଲା, କାହିଁକି ପାଣି ଏତେ ସ୍ପିଡ଼ ନ ଯାଇକିରି ପୁରା ନର୍ମାଲରେ ଯିବ, ଆଉ ସିଆଡ଼େ ଟିକେ ଷ୍ଟ୍ରେଟ୍ କରାହେଲା, କାହିଁକି ସେଟା ଟିକେ ମାନେ ଅଣାଅସରିଆ ଅଛି, ଜାଗା ଛୋଟ ଅଛି, ତେଣୁ ଯଦି ଲମ୍ବା ଥିବ ବୋଲେ ଆପଣମାନେ ଏମିତି କରନ୍ତୁ। ଗାଜର ମାନେ ଆପଣଙ୍କର ମାନେ ଜମି କେଉଁ ଟାଇପ୍ ଅଛି, ମାନେ ବର୍ଷା ଦିନରେ ଯଦି କରୁଛନ୍ତି ପାଣି ବହୁତ ଜମିକି ରହିବ, ତେଣୁ ଆପଣମାନେ ଏମିତି ଟିକେ ଗୁଣାଣିଆ କରି ଟିକେ ବଙ୍କା କରନ୍ତୁ, ଯାହାଫଳରେ କି ମାଟି ଦେବ ନାହିଁ। ଆଉ ଯଦି ଆପଣଙ୍କର ଯଦି ମାନେ ସମତଳ ଜାଗା ଅଛି ବୋଲି ଏମିତି କିଛି କରିବାର ଆବଶ୍ୟକ ନାହିଁ, ଆପଣ ଯେମିତି କଲେ ବି ସେଇଠି ଇଜ ହେବ। କିନ୍ତୁ ଏଇଟା ଦେଖିପାରୁଥିବେ ଏଇଟା ଉପର କାନି ହେଉଛି ପୁରା ଉଟାଣିଆ, ପୁରା ଏଇଟା ତଳକୁ ଡାଉନ୍ ଅଛି, ତେଣୁ ଆମେ ଏଇଟା ଏ ଟାଇପ୍ କରାହେଇଛି, ଭବିଷ୍ୟତରେ ବି ଏ ମାନେ ଏତେ ସହଜରେ ହିଁ ମାଟିଟା ଧୋଇବ ନାହିଁ। ଦେଖିପାରୁଥିବେ ଏଇଟା ହେଉଛି ଗାଜର ବେଡ଼, ପୁଣି ନେକ୍ସଟ ଆପଣମାନଙ୍କୁ ଦେଖା ହେବ କେମିତି ବୁଣା ହେବ ଆଉ କେମିତି ସାର ପ୍ରୟୋଗ କରାହେବ, ତା ପାଇଁ ଭିଡ଼ିଓ କରାହେବ, ଦେଖିପାରୁଥିବେ।